ଜଷ୍ଟିସ୍ ଫର୍ ପରୀ ନୟାଗଡ଼ର କୁନି ଝିଅ ପରୀକୁ ନ୍ୟାୟ ପାଇଁ ବିଜେପିର ପଦଯାତ୍ରା ଏବେ ସମଗ୍ର ଓଡ଼ିଶାର ବିଜେପିର ସାମଗ୍ରିକ ସାଂଗଠନିକ ଯେଉଁ କ୍ଷେତ୍ର ଅଛି ସାଂଗଠନିକ କ୍ଷେତ୍ରରେ ପ୍ରତିଦିନ ପଦଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ ଆଜି କଟକ ଜିଲ୍ଲାର ନିଆଳି ବିଧାନସଭା କ୍ଷେତ୍ରରେ ମଧ୍ୟ ପରୀ ପାଇଁ ପଦଯାତ୍ରା ଅନୁଷ୍ଠିତ ହେଉଛି ଏବେ କିଭଳି ରହିଛି ରଣନୀତି ଏବଂ କିଭଳି ରହୁଛି ସରକାରଙ୍କ ଦାବି ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଅଛନ୍ତି ବିଜେପି ରାଜ୍ୟ କାର୍ଯ୍ୟକାରିଣୀର ସଦସ୍ୟ ଛବି ମଲ୍ଲିକ ବିଜେପି ପ୍ରଥମ ଦିନ ମଧ୍ୟ ଷ୍ଟାଣ୍ଡ କ୍ଲିୟର କରିଛି ଏବଂ ବିଜେପି ପରୀର ନ୍ୟାୟ ପାଇଁ ଶେଷ ଲଢ଼େଇ ମଧ୍ୟ ଲଢ଼ୁଛି ଆପଣ କ'ଣ କହିବାକୁ ଚାହିଁବେ ଶେଷ ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ ପରୀକୁ ଯେଉଁଭଳି ଭାବରେ ଅପହରଣ କରାଯାଇ ହତ୍ୟାକାଣ୍ଡ କରି ସେଥିରେ ପୋଲିସ ପ୍ରଶାସନ ଏବଂ ଶାସକ ଦଳର ମନ୍ତ୍ରୀ ସମ୍ପୃକ୍ତି ଅଛନ୍ତି ପରୀର ବାପ ମା ଯେତେବେଳେ କହୁଛନ୍ତି ଯେ ବାବୁଲି ନାୟକ ଏହି ହତ୍ୟାରେ ସମ୍ପୃକ୍ତ ଅଛି କ'ଣ ପାଇଁ ପୋଲିସ ଆଜି ପର୍ଯ୍ୟନ୍ତ ତାଙ୍କୁ ଜେରା କରୁନାହିଁ ପ୍ରକୃତ ଅପରାଧୀକୁ ନ ଧରି ବିଭିନ୍ନ ପ୍ରକାରର ଘଣ୍ଟା ଘୋଡ଼େଇ ବର୍ତ୍ତମାନ ସୁଦ୍ଧା ଆମର ଏହି ଦାବି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ ଯେପର୍ଯ୍ୟନ୍ତ ସିବିଆଇ ତଦନ୍ତ ନ ହେବ ଯେପର୍ଯ୍ୟନ୍ତ ଅରୁଣ ସାହୁ ବହିଷ୍କାର ନ ହେବ ନିଶ୍ଚିତ ଭାବେ ପ୍ରତିକ୍ରିୟା ଦେଖିଲା ଯେପର୍ଯ୍ୟନ୍ତ ସିବିଆଇ ତଦନ୍ତ ହେଇନି ଯେପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ମଧ୍ୟ ଏହି ପଦଯାତ୍ରା ଜାରି ରହିବ ଆମ ସହିତ ଅଛନ୍ତି ଆଉ କିଛି ମହିଳା କର୍ମୀ ଖାଲି ନାଁକୁ ମାତ୍ର ନାଁକୁ ସମ୍ମାନ ସେଥିରେ କିଛି ବି ଟିକେ ଇଏ ନାହିଁ କିନ୍ତୁ କାର୍ଯ୍ୟକାରୀ କିଛି ନାହିଁ କିନ୍ତୁ ଆମର ଗୋଟେ ଦାବି କରିକି ନ୍ୟାୟ ମିଳୁ ଆମର ସିବିଆଇ ତଦନ୍ତ ହେବ ନିଶ୍ଚିତ ଭାବେ ପ୍ରତିକ୍ରିୟା ଦେଉଥିଲେ ଯେଉଁଭଳି ଭାବେ ଶାସକ ଦଳର ଜଣେ ମନ୍ତ୍ରୀ ଅଛନ୍ତି ଅରୁଣ ସାହୁ ତାଙ୍କ ଇସ୍ତଫା ହିଁ ଦାବି କରୁଛନ୍ତି ଆଉ ବି ମଧ୍ୟ ତମାମ ନେତୃବୃନ୍ଦ ଅଛନ୍ତି ତାଙ୍କ ସହିତ ଦାବି କ'ଣ ରହିବ ପରିବାର ଲଢ଼େଇ ପାଇଁ ଭାରତୀୟ ଜନତା ପାର୍ଟିର ତମାମ ନେତୃବୃନ୍ଦ ମାନେ ସମଗ୍ର ରାଜ୍ୟର ବିଭିନ୍ନ ସାଂଗଠନିକ ଜିଲ୍ଲାରେ ନିଜର ପଦଯାତ୍ରା ଜାରି ରଖିଛନ୍ତି ଏବଂ ଏହାରି ଭିତରେ ଯିଏ ଶାସକ ଦଳର ଯିଏ ମନ୍ତ୍ରୀ ଅଛନ୍ତି ଅରୁଣ ସାହୁଙ୍କ ବିରୁଦ୍ଧରେ ମଧ୍ୟ ବିଷୋଦ୍ଗାର କରିଛନ୍ତି ଏବଂ ରାଜ୍ୟ ସରକାର ଯେଉଁ ଏସ୍ଆଇଟି ତଦନ୍ତ ଗଠନ କରିଛନ୍ତି ସେ ଏସ୍ଆଇଟି ତଦନ୍ତରେ ଭାରତୀୟ ଜନତା ପାର୍ଟିର କର୍ମୀମାନେ ସନ୍ତୁଷ୍ଟ ନାହାନ୍ତି ଅର୍ଥାତ୍ ମନ୍ତ୍ରୀ ଅରୁଣ ସାହୁ ଏହି ଘଟଣାରେ କେଉଁଠି କ'ଣ ସମ୍ପୃକ୍ତ ଅଛନ୍ତି ଯେଉଁଙ୍କୁ ରାଜ୍ୟ ସରକାର ତୁରନ୍ତ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିବା ସହିତ ପରୀକୁ ନ୍ୟାୟ ପାଇଁ ସିବିଆଇକୁ ଏହି ମାମଲାକୁ ଦିଅନ୍ତୁ ବୋଲି ଭାରତୀୟ ଜନତା ପାର୍ଟିର ତମାମ ନେତୃବୃନ୍ଦମାନେ ଦାବି କରିଛନ୍ତି ଏହାରି ଭିତରେ ଦେଖିବାକୁ ବାକି ରହିଲା ବିରୋଧୀଙ୍କର ଏହି ଗଣମାନ ଆକ୍ରମଣରେ ରାଜ୍ୟ ସରକାର କିପରି ଘାଇଲା ହେଉଛନ୍ତି କଟକ ଜିଲ୍ଲା ନିଆଳି ଦେବବ୍ରତରେ।